ଆଜ୍ଞା, ଆମର ଗଙ୍ଗାଠାରୁ ଚିତ୍ତୋତଳା ନଦୀ 100 ବର୍ଷ ବଡ଼। ଦେଖିଥବ ଆମର ଆଜ୍ଞା, ଓଡ଼ିଶାରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ମାସାଇ ବ୍ଲକ ଆଉ ତାଳସଁ ପଞ୍ଚାୟତରେ ଆମର ଆଜ୍ଞା ଭାଇ, ଓଡ଼ିଶାରେ ଭାଇମାନେ ଦେଖିଥବ, ଚିତ୍ତୋତଳା ନଦୀ ଗଙ୍ଗା ନଦୀ ଠାରୁ 100 ବର୍ଷ ବଡ଼। ଆମର ସାଧାରଣ ଲୋକ, ବୋଲବମ ପିଲା ଯେଉଁ ଅସୁବିଧା ହେଉଛନ୍ତି, ଦେଖୁଛ ନଦୀ ବନ୍ଧ, ନଦୀରେ ପାଣି ଉଠେଇବାକୁ ବହୁତ ଅସୁବିଧା। ଆମର ଏବେ 20ଟା ଗ୍ରାମର ହେଉଛି ନଦୀ ବନ୍ଧ। ନଦୀ ବନ୍ଧରେ ଆମର ସାଧାରଣ ଲୋକ, ଲୋକଙ୍କର, ସାଧାରଣ ଲୋକଙ୍କର ଦେଖୁଥିବ କେମିତି ସମସ୍ୟା ହେଉଛି। ଲୋକଙ୍କର ଜମି ସବୁ ଖାଇଗଲାଣି ନଦୀ। ଆଉ ଏମିତି ତୁଠ ଅଛି, ଲୋକ ପିଲା, ବୋଲବମ ପିଲା ହଉ କି ଶାଳାମାଳା ହଉ କି ତୁଠ ହଉ କି ବିଭିନ୍ନ ଦଶକ୍ରିୟା ହଉ କି ବିଭିନ୍ନ ସମସ୍ୟାରେ ଆମର ତାଳ ସମସ୍ୟାରେ ମାଣିପୁର ଚିତ୍ତତଳା ନଦୀ ଆମର ଯେଉଁ ଅଛି, ଚିତ୍ତତଳା ନଦୀରେ କୋଟି କୋଟି ଟଙ୍କା ଉପରେ ଦୁର୍ନୀତି ଚାଲୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଚିତ୍ତତଳା ନଦୀରେ ଆମର ବୋଲବମ ପିଲା ଏକରେ ତୁଠ ନାହିଁ ଉଠେଇବାକୁ, ଗଡ଼ା ନାହିଁ ଉଠିବାକୁ ସମସ୍ୟା। ଏ ଯେଉଁ ଅଛି 20 ଖଣ୍ଡି ଗାଁର ବୋଲବମ ହଉ କି ଶାଳାମେଳା ହଉ କି ବିଭିନ୍ନ ନଦୀରେ କାମ ହେଉଛି। ନଦୀର ଯେଉଁ କାମ ହେଉଛି ଆମର ଏ ବୋଲବମ ଟାଇମ୍ରେ, ଆଉ ପାଣି 20 ଖଣ୍ଡି ଗାଁ କି 30 ଖଣ୍ଡି ଗାଁର ଚିତ୍ତତଳା ନଦୀରେ ପାଣି ଉଠଉଛନ୍ତି। ଏ ପାଣି ସମସ୍ୟା ଯେଉଁ ପାଣି ଉଠଉଛନ୍ତି, ଶିବଙ୍କ ଆମର ଓ ନମ ଶିବଙ୍କୁ ଯେତେବେଳେ ପାଣି ଢାଳୁଛନ୍ତି, ଆମର ବିଭିନ୍ନ ଜାଗାକୁ ପାଣି ଉଠେଇକିରି ନଦୀର ନେଉଛନ୍ତି। ଚିତ୍ତତଳା ନଦୀରେ ଗଙ୍ଗା ନଦୀଠାରୁ 100 ବର୍ଷ ବଡ଼। ଏ ଯେଉଁ ସମସ୍ୟା ହେଉଛି, ଆମର ପିଲା, ବୋଲବମ ପିଲା ପାଣି ଉଠେଇବାକୁ ତୁଠ ହଉ କି ବିଭିନ୍ନ ସମସ୍ୟା ହେଉଛି। ଆପରେ ଆମର ବିଜେଡ଼ି ଅମଳ ଥିଲେ, ଆମର ନବୀନ ପଟ୍ଟନାୟକ ଆମର ଥିଲେ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ମୋହନ ଚରଣ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ। ଏ ଯେଉଁ ସମସ୍ୟା ହେଇଛି, ଆମର ପିଲା ପାଣି ଉଠେଇବାକୁ ଯେଉଁ ଅସୁବିଧା ଅଛନ୍ତି, ଦେଖୁଥିବ କେମିତି ଆଣ୍ଠିଏ ଆଣ୍ଠିଏ କାଦୁଅ, ବିଭିନ୍ନ ସମସ୍ୟା ହେଉଛି। ଆପରେ ମୋହନ ଚରଣ ମାଝୀ ଅଛନ୍ତି ଏବେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଜଳ ଇରିଗେସନ ଡିପାର୍ଟମେଣ୍ଟରେ ଅଛନ୍ତି। ପଥର ପ୍ୟାକିଂ ହେଉଛି, ଆମର ଧଳା ଷ୍ଟୋନ୍, ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି। ଆମର ମୋହନ ଚରଣ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏରିଗେସନ ଜାବୁଡ଼ି ଧରିଛନ୍ତି, କୋଟି କୋଟି ଟଙ୍କା ଉପରେ ଦୁର୍ନୀତି ହେଉଛି। ଏବେ ବନ୍ୟା ଆସିଲା, ବନ୍ୟାରେ କହିବେ ପଥର ଧୋଇଗଲା କି ସମସ୍ୟା ଯେଉଁ ହେଉଛି ଆମର ଓଡ଼ିଶାରେ।